ଯେତେବେଳେ ନିର୍ବାଚନ ରାତି ପାଇଲେ ହେବ ତା ପୂର୍ବ ରାତିରେ ଦେଖାଯାଉଛି ଅନେକ ନେତା ମନ୍ତ୍ରୀଙ୍କ ଗାଡ଼ି ବାଲେଶ୍ୱର ବଜାରରେ ଘୁରୁଛି, ଯାହାକୁ ନେଇ ଦଳୀୟ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ଆସିଲା। କିନ୍ତୁ ଏଇ ଯେଉଁ ମହିଳାଙ୍କ ଉପରେ ଆମେ ଆଲୋଚନା କରୁଛନ୍ତି, ଯଦି ଆମେ କଥା ଆସୁଛି ଇଏ ମହିଳା ଜଣଙ୍କର ଯଦି କିଛି ଭୁଲ ନଥିଲା ତାହେଲେ ମହିଳା ଜଣଙ୍କ କାହିଁକି ପଳାଉଛନ୍ତି? ଯଦି ଭୋଟର ମାନେ ସ୍ଥାନୀୟ ଭୋଟର କିଛି ତାଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେ ତାର ଉତ୍ତର କାହିଁକି ରଖୁନାହାନ୍ତି? କାହିଁକି ସିଧା ସିଧା ପଳାଇଛନ୍ତି? ତାଙ୍କ ପାଖରେ ତ ଉତ୍ତର ଥାଆନ୍ତା, ସେ କହିପାରିଥାନ୍ତେ ମୁଁ ଜାଗାକୁ ଆସିଛି। ତେବେ ଦିନ 7-8 ଭିତରେ ବର୍ତ୍ତମାନ ସମୟ ଥିଲା, ସେତେବେଳେ ଜଣେ ମହିଳା ଯୁକ୍ତି ବାଢ଼ୁଛନ୍ତି ଯେ ମୁଁ ମୋ ଭଉଣୀ ଘରକୁ ଆସିଛି, ମୋର ନିର୍ବାଚନ ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି ତାଙ୍କର କୌଣସି ସମ୍ବନ୍ଧ ନଥିଲା, ଯଦି ସେ ତାଙ୍କର ଭଉଣୀ ଘରକୁ ଆସିଥିଲେ ତାହେଲେ ବୁଥ୍ ପାଖରେ ତାଙ୍କର କାମ କ'ଣ? ଏ ଅଭିଯୋଗ କିଛି ସମୟ ଆସିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଘେରିଲେ, ତାଙ୍କର ଭିଡ଼ିଓ କଲା ପରେ ପୋଲିସ ତାଙ୍କର କିଛି ଭୁଲ ନଥିଲା ତାହେଲେ ପୋଲିସ ଘଟଣାସ୍ଥଳରୁ ତାଙ୍କୁ ଛାଡ଼ି ଦେଇଥାନ୍ତା, ତାଙ୍କୁ ଥାନାକୁ କାହିଁକି ନେଇକି ଗଲା? ଏବଂ ଯେଉଁ ଯୁବକମାନେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନେ ସିଧାସଳଖ କହୁଛନ୍ତି ଯେ ସମ୍ପୃକ୍ତ ମହିଳା ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରୁ ଆସିଥିଲେ ଏବଂ ସେ ଜଣେ ବିଜୁ ଜନତା ଦଳର ମହିଳା କର୍ମୀ। ଏକଥା ଆମେ କହୁନୁ, ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆମେ ଆମ ପ୍ରତିନିଧି ରୋଶନ ରଥଙ୍କ ପାଖକୁ ଫେରିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଯେ ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବ ବନ୍ଧୁମାନେ ପ୍ରତିକ୍ରିୟା ରଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? 12A ବୁଥ ଏଠାରେ କିଛି ସକାଳୁ ସକାଳୁ କିଛି ଶାସକ ଦଳର ତୁଙ୍ଗ ନେତା, ଯେଉଁମାନଙ୍କ ଘର ମୟୂରଭଞ୍ଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ନୁହେଁ, ସେମାନେ ସକାଳୁ ଆସି ଏଠାରେ ଟଙ୍କା ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ମୁଁ ଖବର ପାଇଲି ମୁଁ ତୁରନ୍ତ ଆସି ସେମାନଙ୍କୁ ବିରୋଧ କଲି। ବିରୋଧ କରିବା ସହିତ ମୋତେ ଦେଖିକି ସେମାନଙ୍କର 4-5 ଜଣ ପିଲା ବାଇକ୍ ଛାଡ଼ି ଦୌଡ଼ି ପଳାଇଲେ, ଆଉ କିଛି ବାଇକ୍ ସହ ବି ପଳାଇଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଯେଉଁ ମ୍ୟାଡ଼ାମ ଆପଣଙ୍କ ଭିଜୁଆଲରେ ଆସୁଥିବ ଦେଖିବେ, ସେ ମ୍ୟାଡ଼ାମ ଆଉ ସେ ସାର୍ ଯିଏ ଆସିଥିଲେ ସେମାନଙ୍କୁ ଆମେ ଆମ ପିଲା ଅଟକ ରଖିଲେ, ଆମ ଗ୍ରାମବାସୀମାନେ ଅଟକ ରଖିଲେ। ଅଟକ ରଖି ବର୍ତ୍ତମାନ ଟାଉନ ଥାନା IIC ଏବଂ ନୋଡାଲ ଅଫିସରଙ୍କୁ କଲ୍ କରି ତାଙ୍କୁ ଡକାଇ ତାଙ୍କୁ ହ୍ୟାଣ୍ଡଓଭର କରେଇଲୁ। ଆମେ ବାସ୍ ଜାଣିବା ପାଇଁ ଚାହୁଁଛୁ ଶାସକ ଦଳ ଗୋଟେ 28 ବର୍ଷର ପିଲା, 28 ବର୍ଷର ପିଲାକୁ ହରେଇବା ପାଇଁ ନାକେ ଦମ ହେଇଗଲାଣି, ଶାଢ଼ୀ ବାଣ୍ଟିଛି, ଟଙ୍କା ବାଣ୍ଟିଛି, ତଥାପି ମନ ପୁରିଲାଣି, ଗୀତା ଧରି ଶପଥ କରୁଛି, ଶପଥ କରେଇ କୁହ ଆପଣମାନେ ଭୋଟ ଦେବେ, ଛି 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 ସରକାର, 20 ବର୍ଷ ସରକାର ରହିଲ, 10 ବର୍ଷ ତମ MLA ସଦରରେ ରହିଲା, ତଥାପି ଆପଣ ଡରୁଛନ୍ତି, ଛି। ଇଏ ହେଉଛି ସ୍ଥାନୀୟ ଯୁବକଙ୍କର ପ୍ରତିକ୍ରିୟା। କେଉଁଠି ଗୀତା ଛୁଆଁ ଯାଉଛି ଭୋଟ ପାଇଁ, ତ ଆଉ କେଉଁଠି ଟଙ୍କା ଦିଆଯାଉଛି, ଆଉ କେଉଁଠି ଶାଢ଼ୀ, ତ କେତେବେଳେ ପଲିଥିନ, ତ କେତେବେଳେ ଗାଁର ଷ୍ଟ୍ରିଟ୍ ଲାଇଟ୍ ବି ଏ ଉପନିର୍ବାଚନ ସମୟରେ ଲାଗିଛି। କେବଳ ସେତିକି ନୁହେଁ, ରାସ୍ତା କରିବା ପାଇଁ, ଘର କରିବା ପାଇଁ ସରପଞ୍ଚମାନଙ୍କୁ ବସେଇ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କିନ୍ତୁ ଏତେ ସବୁ ପରେ ବି ଲୋକେ ପ୍ରଶ୍ନ କରୁଛନ୍ତି, ଇଏ ପ୍ରତିଶ୍ରୁତି ଆପଣ ଆଜି ଦେଉନାହାନ୍ତି? ଇଏ ପ୍ରତିଶ୍ରୁତି ଅନେକ ଦିନ ଧରି ଦେଇଛନ୍ତି ଏବଂ ସୁନେଲି ସ୍ୱପ୍ନ ବାଲେଶ୍ୱରବାସୀଙ୍କୁ ଅନେକ ଦେଖେଇଛନ୍ତି, ଆଉ ଇଏ ସ୍ୱପ୍ନ ଯେ ଆଜି ଅନ୍ଧାର ହେଇଛି, ଇଏ ସୁନେଲି ସ୍ୱପ୍ନ ଦେଖିବା ପାଇଁ ଲୋକେ ଆଉ ଇଚ୍ଛା କରୁନାହାନ୍ତି। ଆମେ ଏଇଥିପାଇଁ କହୁଛୁ, ଖୁବ୍ କମ୍ ସମୟ ଭିତରେ ଏବଂ କମ୍ ଦିନ ଭିତରେ ଆମେ ଆପଣଙ୍କୁ ଗୋଟିଏ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ଜଣେ ବୁଢ଼ୀ ମାଉସୀ ଟଙ୍କା ଦେବା ପାଇଁ ମନା କରୁଛି, କହୁଛି ଟଙ୍କା ମୋର କ'ଣ ଦରକାର, ମୋତେ ଖଣ୍ଡେ ଘର ଦରକାର। ଏବଂ ଏ ଯେଉଁ ମହିଳାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସିଧାସଳଖ ସେ ମହିଳା ଜଣଙ୍କ କହୁଛନ୍ତି ମୋ ଘର ବାରିପଦା, ମୁଁ ମୋ ଭଉଣୀ ଘରକୁ ଆସିଛି। 8 ସମୟରେ ଭଉଣୀ ଘରକୁ ଆସିଲେ, ବୁଥ୍ ପାଖରେ ତାଙ୍କର କାମ କ'ଣ ଥିଲା? ସ୍ଥାନୀୟ ଯୁବକମାନେ ଘେରିଲେ ଏବଂ ସେ ଶାସକ ଦଳର କର୍ମୀ ବୋଲି ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଯଦି ମହିଳା ଜଣଙ୍କ ଏ ଅଭିଯୋଗ ଭିତ୍ତିରେ ତାଙ୍କର କିଛି ପ୍ରତିକ୍ରିୟା ରଖିବାର ଥିଲା ତାହେଲେ ସେ ସିଧାସଳଖ ଯୁବକମାନଙ୍କୁ ଜବାବ ଦେଇପାରିଥାନ୍ତେ ଏବଂ ତାଙ୍କୁ ଯେଉଁ ଗାଡ଼ି ଛାଡ଼ି ଦେଇକି ଯାଇଥିଲା ସେ ଗାଡ଼ିକୁ ଡାକି ପାରିଥାନ୍ତେ, ତା ସହିତ ସେ ଗାଡ଼ିରେ ମଧ୍ୟ ପୁଣି ଥରେ ଯାଇପାରିଥାନ୍ତେ। କିନ୍ତୁ ପ୍ରଶ୍ନ ଆସୁଛି, ମହିଳା ଜଣଙ୍କ ଏକା ଆସିନାହାନ୍ତି, ମହିଳା ଜଣଙ୍କ କିଛି ମହିଳା ଏବଂ ଜଣେ ପୁରୁଷ ବନ୍ଧୁଙ୍କୁ ଧରି ଗୋଟିଏ ଗୋଟିଏ ୱାର୍ଡ଼ରେ ଓହ୍ଲାଇଥିଲେ, ସେଠି ତାଙ୍କର କାରବାର ଚାଲିଥିଲା ଏବଂ ସମ୍ପୃକ୍ତ ମହିଳା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା ଚାଲିଛି ଏବଂ ସାଧାରଣ ଲୋକଙ୍କ ପ୍ରଶ୍ନରେ ପୁରା ଘାଇଲା ହୋଇଛନ୍ତି ଏ ମହିଳା ଜଣଙ୍କ ଏବଂ ତାଙ୍କ ପାର୍ଟି ଆଫା ଆଫା ହୋଇଛି। ତା ସହିତ ସେ ଉତ୍ତର ଦେବା ତ ଦୂରର କଥା, ସିଧାସଳଖ ସେ ବୁଥ୍ ଅଞ୍ଚଳରୁ ଦୌଡ଼ି ଦୌଡ଼ି ପଳାଇଛନ୍ତି, ବୁଥ୍ ଅଞ୍ଚଳ ଅଛି। ଏଇଥିପାଇଁ ଆମେ କହୁଛୁ ଯେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୃକ୍ତ ମହିଳାଙ୍କ ଆଖପାଖରେ ଜଣେ ପୋଲିସ କର୍ମଚାରୀ ଚାଲୁଥିବା କଥା ମଧ୍ୟ ଆପଣ ଦେଖୁଛନ୍ତି ଏବଂ କିଛି ଲୋକ ମଧ୍ୟ ଥିବା କଥା ଦେଖୁଛନ୍ତି। ଅର୍ଥାତ୍ ସେମାନେ ବୁଥ୍ ପାଖରେ ଥିଲେ, ସେ ବୁଥ୍ ପାଖରେ ତାଙ୍କର କାରବାର କରୁଥିଲେ, ଅର୍ଥ ଦେଇ ଲୋକଙ୍କୁ ପ୍ରଲୋଭିତ କରୁଥିଲେ।